ସୁନ୍ଦର ବନ ଜଙ୍ଗଲରେ ମୁନି ଚଢ଼େଇ ଥିଲା। ମୁନି ତା କ୍ଷେତରେ ଟମାଟୋ ଚାଷ କରିଥିଲା। ସେହି ଟମାଟୋ ଗଛ ଭିତରୁ ଗୋଟିଏ ଟମାଟୋ ଗଛ ବହୁତ ବଡ଼ ଥିଲା। ସେଇ ଟମାଟର ଗଛରେ ଦୁଇଟି ବଡ଼ ବଡ଼ ଟମାଟର ହେଇଥିଲା। ଗୋଟିଏ ପାଚିଲା ଆଉ ଗୋଟିଏ କଞ୍ଚା ଥିଲା। ମୁଁ ଆଜି ଭାରି ଖୁସି। ମୋ ଦେହର ରଙ୍ଗ ଲାଲ ହେଇଯାଇଛି। ମୋ ଦେହରୁ କେତେ ବଢିଆ ବାସ୍ନା ବାହାରୁଛି। ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ମତେ ଦେଖିକି ମୋର ପ୍ରଶଂସା କରୁଛନ୍ତି। ମୁଁ ସମସ୍ତଙ୍କର ପସନ୍ଦ ହେଇଯାଇଛି। ଆରେ ସବୁଜ ଟମାଟର, ତୁ କଣ ଏପର୍ଯ୍ୟନ୍ତ ପାଚିନୁ? ସେଇଥିପାଇଁ ଅନ୍ୟମାନଙ୍କ ପାଖରେ ତୋର କିଛି ବି ମୂଲ୍ୟ ନାହିଁ। ଏତେ ଅହଙ୍କାର କି ଗର୍ବ ଭଲ ନୁହଁ ସାଙ୍ଗ। ତୁ ବୋଧେ ଭୁଲି ଯାଇଛୁ, ଆମେ ଗୋଟିଏ ଗଛର ଫଳ। କିଛି ଦିନ ପୂର୍ବରୁ ତୋ ରଙ୍ଗ ବି ମୋ ପରି ସବୁଜ ଥିଲା। ଆଜି ତୁ ଆଗ ପାଚି ଯାଇଛୁ, ତେଣୁ ତୋ ରଙ୍ଗ ଲାଲ ହେଇଯାଇଛି। ଆଉ ଅଳ୍ପ ଦିନ ଭିତରେ ମୋ ରଙ୍ଗ ବି ତୋ ପରି ଲାଲ ହେଇଯିବ। ଏ ସାଧାରଣ କଥା ପାଇଁ ଏତେ ଅହଙ୍କାର କାହିଁକି କରୁଛୁ କହିଲୁ? ହଁ, ମୁଁ ବୁଝିଲି। ତୁ ମତେ ଈର୍ଷା କରୁଛୁ, ସେଇଥିପାଇଁ ଏମିତି କହୁଛୁ। ମୁଁ ତୋ ଠାରୁ ଆଗ ଭଲ ଦେଖାଯାଉଛି। ଆଉ ରାସ୍ତାରେ ଯୋଉ ଚଢ଼େଇ ମାନେ ଯାଉଛନ୍ତି, ସେମାନେ ମତେ ଦେଖି ମୋର ପ୍ରଶଂସା କରୁଛନ୍ତି। ଆଉ ତତେ କେହି ବି ଦେଖୁନାହାନ୍ତି, ତୋର ପ୍ରଶଂସା ବି କରୁନାହାନ୍ତି। ସେଥିପାଇଁ ତୁ ମୋ ଉପରେ ଜଳୁଛୁ ନା? ସେମାନେ ଏଇପରି କଥା ହେଉଥିଲା ବେଳେ ସେଠାକୁ ମୁନି ତା କ୍ଷେତକୁ ଆସିଲା। ତାକୁ ଦେଖି ପାଚିଲା ଟମାଟର କହିଲା, ଏଇ ତ ଆମ ମାଲିକାଣୀ ଆସିଗଲେ। ଚାଲ ଆମେ ତାଙ୍କୁ ପଚାରିବା, ଆମ ଦି ଜଣଙ୍କ ଭିତରୁ ସେ କାହାକୁ ବେଶୀ ଭଲ ପାଆନ୍ତି। ଆଚ୍ଛା ମାଲିକାଣୀ, ଟିକେ କହିଲ, ଆମ ଦୁଇ ଜଣଙ୍କ ଭିତରୁ ତମେ କାହାକୁ ଅଧିକା ଭଲ ପାଅ? ଆଉ ଆମ ଦି ଜଣଙ୍କ ଭିତରୁ ତମକୁ କିଏ ଅଧିକା ସୁନ୍ଦର ଦେଖାଯାଉଛି? ଆରେ ମୁଁ ତ ତମ ଦୁଇ ଜଣଙ୍କୁ ଚାଷ କରିଛି। ମୋ ପାଇଁ ଭଲ ଖରାପ କିଛି ନାହିଁ। ତମେ ଦି ଜଣ ମୋ ପାଇଁ ସମାନ। ନା, ଏମିତି ହେଇପାରିବନି। ଆମେ ଦି ଜଣ ଏକା ସାଙ୍ଗରେ କେମିତି ସୁନ୍ଦର ହେଇପାରିବୁ? ଏବେ ବୁଝିଲି, ତମେ କଞ୍ଚା ଟମାଟରକୁ ଖୁସି କରିବା ପାଇଁ ଏମିତି କହୁଛ। ନା, ମୁଁ କାହା ମନେ ରଖିବାକୁ ଏକଥା କହୁନି। କେମିତି ଠିକ ହେଲା? ମୁଁ କଞ୍ଚା ଟମାଟର ଠାରୁ ଅଧିକା ସୁନ୍ଦର ଦେଖାଯାଉଛି। ସେ କଥା ଜାଣିବି ତମେ କଞ୍ଚା ଟମାଟରକୁ ସୁନ୍ଦର ବୋଲି କହୁଛ? ଆହୁରି କହୁଛ ତମେ ଠିକ କଥା କହିଛ ବୋଲି। ଏହା କେବେ ବି ସମ୍ଭବ ନୁହଁ। ଆରେ ସାଙ୍ଗ, ପାଚିଲା ଟମାଟର, ତୁ କାହିଁକି ମାଲିକାଣୀ ସହିତ ଝଗଡା କରୁଛୁ କହିଲୁ? ଏଇ ପାଟି କରନି। ତୁ ମତେ ତୋର ସାଙ୍ଗ କହିବୁନି। ମାଲିକାଣୀ ତୋର ପ୍ରଶଂସା କରିଦେଲେ ତ, ସେଥିପାଇଁ ତୋର ସାହସ ବଢିଗଲା। ଦେଖିବୁ, ଦିନ ଆସିବ, ତୁ ଜାଣିବୁ ମୁଁ ତୋ ଠାରୁ କେତେ ସୁନ୍ଦର। ବୁଝିପାରିଲୁ? ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇର ଦୁଇ ଛୁଆ ସେଇ ଟମାଟୋ କ୍ଷେତରେ ଝଗଡା କରୁଥିଲେ। ଏଇ ତତେ କେତେ ଥର କହିବି, ମା ଯେତେବେଳେ ଚକୋଲେଟ ଦେବେ ମୁଁ ଅଧିକ ନେମି। କାହିଁକି ନା ମୁଁ ତୋ ଠାରୁ ବଡ, ଆଉ ମା ମତେ ଅଧିକା ଭଲ ପାଆନ୍ତି। ବୁଝିପାରିଲୁ ତ? ହଁ, ତୁ ବଡ ହେଲେ କଣ ହେଲା? ମା ତୋ ପରି ମତେ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ମା ଯାହା ବି ଦେବେ ଆମେ ଦୁଇ ଭାଗ କରି ନେବା। ମା ଆମ ଦି ଜଣକୁ ଭଲ ପାଆନ୍ତି। ଏଇ ତମେ ଦି ଜଣ ଝଗଡା କରନି। ମା କେବେ ବି ଦୁଇ ଛୁଆଙ୍କ ଭିତରୁ ଜଣକୁ ଅଧିକା ଭଲ ପାଏନି। ସେ ତାର ଦୁଇ ଛୁଆଙ୍କୁ ସମାନ ଭଲ ପାଏ। ତମେ ଦୁଇ ଛୁଆ ତମ ମା ପାଇଁ ମୂଲ୍ୟବାନ। ସେଥିପାଇଁ ତମ ମା ଯାହା ବି ଦେବେ ତାକୁ ସମାନ ଭାଗ କରି ନେବ। କେବେ ବି ଝଗଡା କରିବନି କି ମନ ଦୁଃଖ ବି କରିବନି। ନା, ତମେ ଦି ଜଣ ଏ କଞ୍ଚା ଟମାଟରର କଥା ଶୁଣନି। ଦୁଇ ଜଣକୁ କେବେ ବି ସମାନ ଭାବରେ ଭଲ ପାଆନ୍ତିନି। ତମ ମା ତମ ଦି ଜଣଙ୍କ ଭିତରୁ ଜଣକୁ ଅଧିକା ଭଲ ପାଉଥିବେ। ଆରେ ନାଇଁ, ଏ ପାଚିଲା ଟମାଟର କଥା ଶୁଣି ଝଗଡା କରନି। ବଡ ହେଉ ବା ସାନ, ମା ତାର ସବୁ ଛୁଆଙ୍କୁ ସମାନ ଭଲ ପାଏ। ଯଦି ଜାଣିବାକୁ ଚାହୁଁଛ ପରୀକ୍ଷା କରିନିଅ। ତମେ ମାନେ ସତ ମିଛ ସବୁ ଜାଣିପାରିବ। ବୁଝିପାରିଲ ତ? ଆମେ କେମିତି ମାକୁ ପରୀକ୍ଷା କରିବୁ? ଆମକୁ କୁହ। ତେବେ ଶୁଣ, ତମେ ଦି ଜଣ କାଲି କିଛି ବି କାମ ନ କରି ଶୋଇ ରହିବ। ତାପରେ ତମେ ମାନେ ଜାଣିପାରିବ ତମ ମା କାହାକୁ ବେଶୀ ଭଲ ପାଆନ୍ତି। ତା ପରଦିନ ସକାଳେ ଚଢ଼େଇ ଛୁଆ ସେମିତି ଶୋଇ ରହିଲେ, ବିଛଣାରୁ ଉଠିଲେନି। କିଛି ସମୟ ପରେ ତାଙ୍କ ମା ସେଠାକୁ ଆସି କହିଲେ, ଆରେ ତମେ ମାନେ କଣ ଏତେ ସମୟ ପର୍ଯ୍ୟନ୍ତ ଶୋଇଛ? ମୋ ସହିତ ଖାଇବା ବୁଝିବାକୁ ଯିବନି କି?
ମା, ମୋ ଦେହ ଆଜି ଭଲ ଲାଗୁନି, ଭାରି ଦୁର୍ବଳ ଲାଗୁଛି। ମୁଁ ଆଜି କୁଆଡେ ବି ଯାଇପାରିବିନି, ତମେ ଯାଅ। ହଁ ମା, ମୋ ଦେହ ବି ଆଜି ଭଲ ଲାଗୁନି। ମୁଁ ବି ତମ ସହ ଖାଇବା ଖୋଜିବାକୁ ଯାଇପାରିବିନି। ହଉ ଠିକ ଅଛି, ତମମାନେ ଆଜି ଆରାମ କର। ଆଉ କଣ ଖାଇବ ମତେ କୁହ, ମୁଁ ତମ ପସନ୍ଦର ଖାଇବା ନେଇ ଆସିବି। ଦୁଇ ଛୁଆଙ୍କର ଦେହ ଖରାପ କଥା ଶୁଣି ମା ଚଢ଼େଇର ମନ ଭାରି ଦୁଃଖ ଥିଲା। ସେଥିପାଇଁ ସେ ତାର ଦୁଇ ଛୁଆଙ୍କ ପାଇଁ ଭଲ ଭଲ ଖାଦ୍ୟ ଆଣିଦେଲା। ସେଉଠୁ ଦୁଇ ଚଢ଼େଇ ଛୁଆ ଜାଣିଗଲେ ଯେ ତାଙ୍କ ମା ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। ଆଉ ପରଦିନ ସକାଳୁ ସେମାନେ ପୁଣି ଟମାଟର ଗଛ ପାଖକୁ ଗଲେ। କଞ୍ଚା ଟମାଟର, ତମେ ଠିକ କହିଥିଲ, ମା ଆମ ଦି ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। ମୁଁ ମୋ ଭୁଲ ବୁଝିପାରିଲି, ଆଉ କେବେ ବି ମୋ ଭଉଣୀ ସହିତ ଝଗଡ଼ା କରିବିନି। ହଁ, ମୁଁ ବି ବୁଝିଗଲି। ମୁଁ ବି ମୋ ଭଉଣୀ ସହ ଆଉ କେବେ ବି ଝଗଡ଼ା କରିବିନି। ଯାହାର ନିଜର ମୂଲ୍ୟ ନାହିଁ ସେ ଅନ୍ୟକୁ କି ଜ୍ଞାନ ଦେଉଛି ଦେଖ। କିଏ କହିଲା କଞ୍ଚା ଟମାଟର ମୂଲ୍ୟ ନାହିଁ ବୋଲି? କଞ୍ଚା ଟମାଟୋ ପାଇଁ ଆମେ ଦି ଜଣ ଆମ ନିଜର ଭୁଲ ବୁଝିପାରିଲୁ। ସେଥିପାଇଁ ତାର ମୂଲ୍ୟ ଆମ ପାଖରେ ବହୁତ। ଆଉ ତୋ ପାଇଁ ଆମ ଭିତରେ ଝଗଡ଼ା ହେଉଥିଲା। ସେଥିପାଇଁ ତୋର ମୂଲ୍ୟ ଆମ ପାଖରେ କିଛି ବି ନାହିଁ। ତମେ ଦିଟା ଛୋଟ ଛୁଆ, ସେଥିପାଇଁ ଏ କଞ୍ଚା ଟମାଟୋ କଥାରେ ପଡ଼ି ଯାଇଛ। କିଏ ଠିକ କିଏ ଭୁଲ କିଛି ବି ଜାଣିପାରୁନ। ଯାଅ, ଚାଲିଯାଅ ଏଠୁ। ଏମିତି ସେ ଦୁଇ ଚଢ଼େଇ ଛୁଆ ସେଠୁ ଚାଲିଗଲେ। ପରଦିନ ସକାଳେ ଲାଲ ଟମାଟୋ କଞ୍ଚା ଟମାଟୋକୁ କହିଲା, ମୁଁ ବୁଝିଗଲି ତୁ ସୁନ୍ଦର ନୁହଁ ବୋଲି ଅନ୍ୟମାନଙ୍କୁ ମିଠା କଥା କହି ନିଜ ଆଡ଼କୁ କରିନଉଛୁ। ମୁଁ ଏମିତି କରୁନି ସାଙ୍ଗ, ତୁ ମତେ ଭୁଲ ବୁଝୁଛୁ। ଆମେ ଗୋଟିଏ ଗଛର ଫଳ, ମୁଁ ତୋର ଶତ୍ରୁ ନୁହଁ। ଏଇ, ତତେ ମୁଁ କେତେଥର କହିବି ତୁ ମୋର ସାଙ୍ଗ ହବା ପାଇଁ ଯୋଗ୍ୟ ନୁହଁ। ମତେ ଆଉ ଦିନେ ବି ତୋର ସାଙ୍ଗ ବୋଲି କହିବୁନି, ବୁଝିପାରିଲୁ? ଦୁଇ ଟମାଟୋ ଯେତେବେଳେ ଏମିତି କଥା ହେଉଥିଲେ ସେଇ ରାସ୍ତା ଦେଇ ଚଢ଼େଇ ଯାଉଥିଲା। ଏତେ ବଡ଼ ବଡ଼ ଟମାଟୋ ଦେଖି ସେ ସେଇ ଗଛ ପାଖକୁ ଗଲା। ଆରେ ବାପରେ, ଟମାଟର କେତେ ବଡ଼! ଏତେ ବଡ଼ ଟମାଟର ଆଜି ଯାଇ ଦେଖିନି। ମଜାକୁ ଖାଇବି। ବହୁତ ଦିନରୁ ମୁଁ ଏତେ ଲାଲ ଟମାଟର ଖାଇନି। ଚଢ଼େଇର ଏମିତି କଥା ଶୁଣି ଟମାଟୋ ବହୁତ ଡରିଗଲା। ସାଙ୍ଗ କଞ୍ଚା ଟମାଟୋ, ମତେ ବଞ୍ଚା। ଏ ଚଢ଼େଇ କହୁଛି ମତେ ଖାଇଦେବ। ମତେ ରକ୍ଷା କର ସାଙ୍ଗ। ଆରେ ଲାଲ ଟମାଟୋ, ମୋ ଆଗରୁ ତୁ ପାଚିଥିଲୁ ବୋଲି ଭାରି ଅହଙ୍କାର କରୁଥିଲୁ। ହେଲେ ତୁ ଭୁଲି ଯାଇଥିଲୁ ପାଚିଲା ଫଳକୁ ଚଢ଼େଇ ମାନେ ଆଗ ଖାଆନ୍ତି। ଆଜି ତୋର ଏ ଅବସ୍ଥା ଦେଖି ମୁଁ ଜମା ବି ହସିବିନି କି ତୋ ମଜା ଉଡ଼େଇବିନି। କାହିଁକି ନା ମୁଁ ଜାଣିଛି ଦିନେ ତୋ ପରି ଅବସ୍ଥା ମୋର ବି ହବ। କଞ୍ଚା ଟମାଟୋ କଥା ସରିଛି କି ନାହିଁ, ଚଢ଼େଇ ସେ ଲାଲ ଟମାଟୋକୁ ତୋଳି ଖାଇଦେଲା। ଆଉ ତାପରେ ସେଠାରୁ ଚାଲିଗଲା। ମାମା, ଆମ ଘର ତ ବର୍ଷାରେ ଓଦା ହେଇଗଲାଣି। ଏବେ ଆମେ ଏତେ ବର୍ଷାରେ କୋଉଠିକି ଯିବା? ହଁ ଲୋ ମା, ଆମ ପାଖରେ ଯଦି ଅନ୍ୟ ଚଢ଼େଇ ମାନଙ୍କ ଭଳି ମଜବୁତ ଘର ଥାନ୍ତା ତାହେଲେ ଆମେ ସେଠି ଆରାମରେ ରହିଥାନ୍ତେ। ରାନୁ, ତୁ ଜମା ବ୍ୟସ୍ତ ହନା। ମୁଁ ଏ ପାଖରେ ଗୋଟେ ବଡ଼ ଗଛ ଦେଖିଛି। ଆମେ ତିନି ଜଣ ରହିବା ପାଇଁ ସେଠି ଗୋଟେ ଘର ତିଆରି କରିଦବା। ତାପରେ ତିନି ଜଣ ସେଇ ଗଛ ପାଖକୁ ଗଲେ। ସୋନୁ ଗଛ ପାଖକୁ ଯାଇ ପତ୍ରରେ ଗୋଟିଏ ଘର ତିଆରି କରିଦେଲା। ତାପରେ ତିନି ଜଣ ସେଇ ଘରେ ରହିଲେ। ରାତି ହେଇଯିବାରୁ ତିନି ଜଣ ସେଇ ବର୍ଷାରେ ସେଇଠି ଶୋଇପଡ଼ିଲେ। ପରଦିନ ସକାଳେ, ରାନୁ, ମୁଁ ଖାଇବା ଆଣିବା ପାଇଁ ଯାଉଛି, ତମେ ଦି ଜଣ ଏଇଠି ଥିବ। ସୋନୁ, ବର୍ଷା ଜୋରରେ ହଉଛି, ତମେ ଖାଦ୍ୟ ପାଇଁ ଦୂରକୁ ଯିବନି। ଏଇ ପାଖରୁ ଖାଦ୍ୟ ନେଇ ଶୀଘ୍ର ପଳେଇ ଆସିବ। ଠିକ ଅଛି ରାନୁ, ମୁଁ ଖାଦ୍ୟ ନେଇ ଶୀଘ୍ର ପଳେଇ ଆସିବି। ସୋନୁ ଖାଦ୍ୟ ଖୋଜିବା ପାଇଁ ଗଲା। କିଛି ଦୂର ଗଲା ପରେ ତାକୁ ଗୋଟିଏ ଆପେଲ ଗଛ ମିଳିଗଲା। ସୋନୁ ଗଛ ପାଖକୁ ଗଲା। ଠିକ ସେତିକି ବେଳେ ଗୋଟିଏ କାଉ ସେଠାକୁ ଆସି ପହଞ୍ଚିଲା। ଆରେ ସୋନୁ, ତୁ ଏତେ ବର୍ଷାରେ ଏଠି କଣ କରୁଛୁ? କିଏ କାଉ, କଣ କହିବି, ଏଇ ବର୍ଷାରେ ମୋ ଘର ଭାଙ୍ଗିଗଲା ତ ଗୋଟିଏ ବଡ଼ ଗଛର ପତ୍ର ମଝିରେ ମୋ ଘର ତିଆରି କରିଛି। ସୋନୁ, ବର୍ଷା ଆହୁରି କିଛି ଦିନ ହବ।
ତୁ କୋଉ ସାଙ୍ଗସାଥି ଘରକୁ ଚାଲି ଯା। ମୁଁ ବି କାଲି ମୋ ଶ୍ୱଶୁର ଘରକୁ ଯାଉଛି। ହଁ କାଉ, ମତେ ବି ମୋ ଘର ଭାଙ୍ଗିବାର ଡର ରହିଛି। ମୁଁ ଯାଉଛି ସେଇଆ କରିବି। କାଉ ସେଠୁ ଚାଲିଗଲା। ଆଉ ସୋନୁ ବି ଖାଦ୍ୟ ନେଇକି ତା ଘରକୁ ଚାଲି ଆସିଲା। ଆରେ ସୋନୁ, କଣ ହେଲା? ଏତେ ଚିନ୍ତା କଣ କରୁଛ? ରାନୁ, ଏ ବର୍ଷା ଆହୁରି କିଛି ଦିନ ହେବ। ସମସ୍ତେ ଏଠୁ ନିଜ ସାଙ୍ଗସାଥି ଘରକୁ ଚାଲି ଯାଉଛନ୍ତି। ଆମର ଏ ଘର କେତେବେଳେ ବି ଭାଙ୍ଗି ଯାଇପାରେ। ଆମେ କୋଉଠିକି ଯିବା ରହିବା ପାଇଁ? କଣ କରିବା ଆମେ? ମାମା, ତମ ସାଙ୍ଗ ଆରା ଆଣ୍ଟିଙ୍କ ଘରକୁ ଆମେ ରହିବାକୁ ଯିବା, ଚାଲ। ହଁ ଲୋ ଝିଅ, ତୁ ଠିକ କହିଛୁ। ରାନୁ, ସେ କଣ ଆମକୁ ତାଙ୍କ ଘରେ ରହିବାକୁ ଦେବେ? ହଁ ହଁ ସୋନୁ, ମୋ ସାଙ୍ଗ ଭାରି ଭଲ, ସେ ଆମକୁ ରହିବାକୁ ଦବ। ତାପରେ 3 ଜଣ ପାଖ ଜଙ୍ଗଲରେ ଥିବା ପାରା ଘରକୁ ଗଲେ। ପାରା ଭଉଣୀ, ପାରା ଭଉଣୀ, ରାନୁ କବାଟ ଖୋଲ। ରାନୁ ଭଉଣୀ, ତମେ ଏଠି? ହଁ ପାରା ଭଉଣୀ, ଆମ ଜଙ୍ଗଲରେ ଭାରି ବର୍ଷା ହଉଛି। ବର୍ଷା ଯୋଗୁ ଆମ ଘର ବି ଭାଙ୍ଗି ଯାଇଛି। ତମେ ଆମକୁ ତମ ଘରେ ଅଳ୍ପ କିଛି ଦିନ ପାଇଁ ରହିବା ପାଇଁ ଦବ? ହଁ ହଁ ରାନୁ ଭଉଣୀ, ତମେ 3 ଜଣ ଯାକେ ମୋ ଘରକୁ ଆସ। ତାପରେ ପାରା ସେ 3 ଜଣକୁ ଘରକୁ ନେଲା। କିଛି ସମୟ ପରେ ପାରା ସ୍ୱାମୀ ସେଠି ଆସି ପହଞ୍ଚିଗଲା। ଆରେ, ଏମାନେ କିଏ? ଏଠି କଣ କରୁଛନ୍ତି? ଆମ ଘରକୁ କାହିଁକି ଆସିଛନ୍ତି? ଏମାନେ ହଉଛନ୍ତି ମୋ ସାଙ୍ଗ ରାନୁ, ସୋନୁ ଆଉ ତା ଝିଅ। ଏମାନେ ଏଠିକି କାହିଁକି ଆସିଛନ୍ତି? ତାଙ୍କ ଜଙ୍ଗଲରେ ବହୁତ ବର୍ଷା ଯୋଗୁ ତାଙ୍କ ଘର ଭାଙ୍ଗି ଯାଇଛି। ସେଥିପାଇଁ ସେମାନେ ଏଠି କିଛି ଦିନ ରହିବେ। କଣ ହେଲା? ନା ନା, ମୋ ଘର ବହୁତ ଛୋଟ, ଏମାନେ ଏଠି ରହିପାରିବେନି। ଆରେ, କିଛି ଦିନରେ ତ କଥା, ସେମାନେ ରୁହନ୍ତୁ। ତାହେଲେ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ତୁ ବି ମୋ ଘରୁ ପଳା। ନା ନା ଭାଇ, ଥାଉ। ତମେ ପାରା ଭଉଣୀକୁ ଘରୁ ବାହାର କରନି। ଆମେ ଏଠୁ ପଳଉଛୁ। ତାପରେ ସେ 3 ଜଣ ସେଠୁ ଚାଲିଗଲେ। କିଛି ବାଟ ଗଲା ପରେ, ରାନୁ, ଏଇ ବାଟରେ ମୋ ସାନ ଭାଇ ମୁନୁର ଘର ପଡ଼ିବ। ଚାଲ ଆମେ ସେଠିକି ଯିବା। ସେ ଆମକୁ ନିଶ୍ଚୟ ରହିବା ପାଇଁ ଜାଗା ଦବ। ଠିକ ଅଛି, ତମେ ଯଦି କହୁଛ ଚାଲ। ତାପରେ ସେ 3 ଜଣ ମୁନୁ ଘରକୁ ଗଲେ। ତା ଘରେ ପହଞ୍ଚି, ମୁନୁ ଭାଇ କବାଟ ଖୋଲ, ମୁଁ ତ ବଡ଼ ଭାଇ ସୋନୁ। ଆମ ବଡ଼ ଭାଇ ଭାର ଡାକୁଛନ୍ତି, ଆମେ ଜମା ଖାଇବା ଖୋଲ ନା। ହଁ ହଁ, ମତେ ଲାଗୁଛି ସେ 3 ଜଣ ଆମ ଘରେ ରହିବାକୁ ଆସିଛନ୍ତି। ଚାଲ ଆମେ ମିଛରେ ଶୋଇବାର ଅଭିନୟ କରିବା। ହେଲା। ସୋନୁ, ତମେ ଝରକାରେ ଦେଖିଲ ସେମାନେ କଣ କରୁଛନ୍ତି? ସୋନୁ ଝରକାରେ ଦେଖିଲା ମୁନୁ ଓ ତା ସ୍ତ୍ରୀ ଶୋଇଛନ୍ତି। ରାନୁ, ସେମାନେ ତ ନିଦରେ ଶୋଇ ପଡ଼ିଛନ୍ତି। ସୋନୁ, ସେମାନେ ଆମ ଡାକ ଠିକ ଶୁଣିଛନ୍ତି, କିନ୍ତୁ ନ ଶୁଣିଲା ଭଳି ଜାଣି ଶୁଣି ଅଭିନୟ କରି ଶୋଇଛନ୍ତି। ସେମାନେ ସେଠୁ ନିରାଶ ହୋଇ ଚାଲି ଆସିଲେ। ଯାଉ ଯାଉ ବାଟରେ କାଉ ଦେଖା ହେଲା। ଆରେ କାଉ, ତୁ ଏଠି କଣ କରୁଛୁ? ହଁ ସୋନୁ, ମୁଁ ମୋ ଘର ଏଇଠି ତିଆରି କରିଛି। ମୋ ଶ୍ୱଶୁର ଘରକୁ ଯାଇଥିଲି ଯେ ସେମାନେ ମତେ 2 ଦିନ ମାତ୍ର ରହିବାକୁ ଦେଲେ। ତାପରେ ଘରୁ ବାହାର କରିଦେଲେ। ସେଇଠୁ ଆମେ ଆସି ଏଇଠି ନିଜର ଘର ତିଆରି କରି ସେଇଥିରେ ରହୁଛୁ। ଆଉ କଣ କରିଥାନ୍ତୁ କହ? ବାପା, ମାମା, ଚାଲ ଆମେ ବି କାଉ ଅଙ୍କଲ ପରି ଏଇଠି ଘର କରିବା, ଆଉ ସେଇ ଘରେ ରହିବା। ହଁ ସୋନୁ, ମୁଁ ବି ତତେ ତୋ ଘର ତିଆରିରେ ସାହାଯ୍ୟ କରିବି। ତୁ ଏଇଠି ଘର ତିଆରି କର। କାଉ ଭାଇ, ତମେ ସତ କହୁଛ? ତମେ ବି ଆମକୁ ସାହାଯ୍ୟ କରିବ? ହଁ ରାନୁ ଭଉଣୀ, ମୁଁ ତମକୁ ଘର ତିଆରିରେ ନିଶ୍ଚୟ ସାହାଯ୍ୟ କରିବି। ତାପରେ ସେମାନେ ପରିଶ୍ରମ କରି ନିଜର ଘର ତିଆରି କରିଦେଲେ। କାଉ ଭାଇ, ତମ ସାହାଯ୍ୟରେ ଆମେ ଏତେ ମଜବୁତ ଆଉ ସୁନ୍ଦର ଘର ତିଆରି କରିଥିଲୁ। ଆମେ ତମ ଉପକାର କେବେ ବି ଶୁଝି ପାରିବୁନି। ଆରେ ରାନୁ ଭଉଣୀ, ତମେ ଏମିତି କାହିଁକି କହୁଛ? ସାଙ୍ଗମାନେ ହିଁ ଅସୁବିଧା ବେଳେ ସାହାଯ୍ୟ କରିଥାନ୍ତି। ଆଉ ସୋନୁ ତ ମୋର ଅତି ନିଜର ସାଙ୍ଗ। ତାପରେ ଆଉ ବର୍ଷା ପବନକୁ ନ ଡରି ରାନୁ ଆଉ ସାନୁ ନିଜ ଘରେ ଖୁସିରେ ରହିଲେ।